नमस्कार लर्नर्स पॉइंट को आपण मानको स्वागत। आज वीडियो रे आमर आलोचनार विषय होची एसएसबी पीजीटी पेपर टू रो यूनिट थ्री जो रही है से संपर्क में। तेज ये आज आम देखा दीनकृष्ण दास एवं उपेन्द्र भंजक रचना संपर्क में। तेज आलोचनाटे आरंभ करने पूर्व आम पूर्व पेपर टू रो यूनिट वन यूनिट टू एवं पेपर वन रो यूनिट वन यूनिट टू आउ यूनिट थ्री ये सब गुड़ाक विषय आलोचना करछन्ति। जदि आपण माने सही आलोचना गुड़िक देखी ना तेज वीडियो शेष में मुझे प्लेलीस्टर लिंक देदेवि आलोचनाटे निश्चय देखु और निजर मतामत मत कमेंट बक्स में जनातु। ता छड़ा एस एस बी पी जी टी ओडियापाई आम पाखे पेड क्लासेस अवेलेबल अच्छी। जदि आपने जॉइन करने को चाहते मत कमेंट बक्स में निश्चय जनातु। तबे एबे आमे देखिबा दीनकृष्ण दास का संपर्क रे। तबे तंकर व्यक्तिगत जीवन संपर्क रे जदि आमे देखिबा पिता थिले तंकर अनंत दास एवं निवास स्थान तंकर पुरी। तबे उपेन्द्रंकर माने दीनकृष्ण दास होचंती उपेन्द्र भंजंकर समसामयिक किंतु तंकठरो वयोज्येष्ठ वा वयसरे टिके ज्येष्ठ एहा तंकर नामरत्न गीतारु आमको जानिबा पई मिलिथाय। तेबे आमे जदि देखिबा ताहले दीनकृष्ण दासंक समय रे दीनकृष्ण दास दीनकृष्ण तापर कृष्ण दास इत्यादि बहु नाम रे बहुत गुड़ाए कवि आमको देखिया पई मिलिथांती। सेति पई बोली तांकर रचना मानंक संपर्क रे बा विभिन्न मतामत आमको देखिया पई मिलिथाय। तबे आजिर आलोचना रे आमे देखिबा तांकर कृपासिंधु विज्ञप्ति कल्पकुसुमावळी रसकल्लोळ जगमोहन छंद जमपुराण अलंकार बोली कमलाकांत चौतीसा गुणसागर धर्मपुराण आर्तत्राण चौतीसा एवं माघ महात्म्य संपर्क में जहाँकि रचना ए संपर्क में कौन प्रकार भी द्वंद्व ना। तेज प्रथम आम जदि देखा ये कृपा सिद्धु विज्ञप्ति रही ये हूँ एक संस्कृत रचना यह समस्ते मन रखि था। परवर्ती देख कल्पकुसुमावळी ये जो कल्पकुसुमावळी कांतकवि दीनकृष्णंकर एक अनवद्य संस्कृत रचना ये थिरे से 26 पंक्ति विभिन्न वृत्तरे रचना करछंती। प्रत्येक पदरे गीत गोविंद सुलभ जयदेवी छटा आमको देखापी मिली थाए। तेबे एथिरे तुम्हें कविताटे उदाहरण गोटे रही देखिपार्थ तेबे यही कवितांशर छत्रे छत्रे निहित संगीत मूर्छना और कांत कमनीय शब्द झंकार हृदय को अतीन्द्रिय राज्य को घेनि जाए। ये आमको गीत गोविंद तुल्य हृदयग्राही और श्रुति मधुर पदावली देखापी मिली थाए। तेब एबे आमे आलोचना करिबा तंकर उड़िया रचना मानक संपर्क में जमीक रहा धर्मपुराण। तो ये जो धर्मपुराण रही यार विषय कौन रही संस्कृत पुराणर जो संज्ञा आम देखुं से पुराण पदवाच्य नें एमको पौराणिक रस संपद देखापी मिली थाए। तेब या एक उपुराण पर्यायभुक्त कर तो ये विषय वस्तु कौन रही देख यार जो विषय वस्तु आम ग्रहण कराई से उत्कलीय जनमानस को जो नीतिभित्तिक और महनीय भाव गठन करिवार गुरुदायित्व को नजर रखिकी विषय वस्तु चयन होती। तो यार विषय वस्तु आमको सारला महाभारत गृहित होता देखा मिले। युधिष्ठिर यज्ञानुषान यज्ञानुष्ठान विषय यार कथा वस्तु आरंभ होमती ही यज्ञ काल में अन्न छत्र और अन्य अनुदान देवाई धन संपत्तिर आवश्यकता महाराज युधिष्ठिर अनुभव करके अर्थर अभाव थे भीमसेन को कुबेर पाख पठे कुबेर को सेठी कौन मानने जो भीमसेन कौन करना देखापी पाक से जाती लक्ष्य भरण धान मागे तत्पर कुबेर कौन कर मानने कवि कुबेरपुरी वर्णना देखापी ये विस्मय विमूढ़ नयन में भीमसेन कुबेरपुरी दरिद्र तुल्य तुच्छ वस्त्र परिहित कुबेर को दर्शन कर कुबेर चरित्र मध्यम उत्कलीय ग्राम्य महाजनर चित्र परिपुष्ट हो। तत्पर भीम कुबेर को युधिष्ठिर अभिलाष जनई किंतु धनपति कुबेर श्रीजगन्नाथ गोसाई आज्ञा बिना ए कोठ भंडार रु धान्य भरण दि जा नपे कहते भीमंर प्रत्यावर्तन एवं युधिष्ठिर भगवान श्रीकृष्ण मुखर ऋणदाता और ऋणग्रहीता चारित्रिक लक्षण वर्णित यही पर्यायर कुबेर श्रोता श्रीकृष्ण वक्ता साजिंट तेरे ग्रंथर कथा वस्तु को गतिमुखर करने मझे मझे क्षुद्र क्षुद्र केतटा कहानी गुंफन आमको देखापी मिली थाए। तेरे या विषय भाई धर्मपुराण विषय टी मन रखि था
ହୁଏତ ଯେତେବେଳେ ଯଦି ଆଉଟ୍ ଅଫ୍ ଦ ବକ୍ସ କିଛି କ୍ୱେଶ୍ଚିନ୍ ଆସୁଛି ତାହେଲେ ତୁମମାନଙ୍କୁ ପଚରା ଯାଇପାରେ ଯେ ଧର୍ମ ପୁରାଣର ବିଷୟବସ୍ତୁ କେଉଁଥିରୁ ନିଆଯାଇଛି ବା କେଉଁଥିରେ ଆମର ଋଣଗ୍ରହିତା ବା ଋଣଦାତାଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି ଇତ୍ୟାଦି କିଛି ବି ପ୍ରଶ୍ନ ଆସିପାରେ ତ ସମସ୍ତେ ଟିକେ ଧ୍ୟାନ ରଖିବ। ପରବର୍ତ୍ତୀ ବିଷୟରେ କ'ଣ ରହିଛି ନା କୃଷ୍ଣ ଶ୍ରୀକୃଷ୍ଣଙ୍କ ମୁଖରେ ଆଦର୍ଶ ସାହୁ ଖାତକର ସ୍ୱରୂପ ବର୍ଣ୍ଣନା କରାଯାଇଛି। ଏଣେ ଶ୍ରୀକୃଷ୍ଣଙ୍କର ସୁପାରିଶ କ୍ରମେ କୁବେର ଯୁଧିଷ୍ଠିରଙ୍କୁ ଋଣ ଦେବାକୁ ସ୍ୱୀକୃତ ହୋଇଛନ୍ତି। ଏହାପରେ କଥାବସ୍ତୁର ଗତିଧାରା ବିବର୍ତ୍ତିତ। ଏହି ବିଷୟରେ ପୁଣି କ'ଣ ବଦଳି ଯାଇଛି ନା ମନ୍ଦର ଓ ଉଦର ଋଷିଙ୍କର ଉପାଖ୍ୟାନ, ତାପରେ ବେଙ୍ଗବତୀ କନ୍ୟା, ବାଳି ଉରୁଷରେ ବେଙ୍ଗବତୀର ଗର୍ଭଧାରଣ, ବିବାହ ଦିନ ପୂର୍ବରୁ ଋଷି ଆଶ୍ରମରୁ ବେଙ୍ଗବତୀର ରୂପ ଯୌବନ ଦର୍ଶନରେ ରାବଣର ପ୍ରଲୁବ୍ଧ ଓ ବିବାହ ଦିନ ବାଳି ବେଶରେ ଆସି ବା ବର ବେଶରେ ଆସି କନ୍ୟା ଅପହରଣ ନିରୂପିତ ସମୟରେ ବାଗଦତା କନ୍ୟା ଲାଭାର୍ଥ ବାନର ସୈନ୍ୟ ସହିତ ବାଳିର ଆଗମନ ପରେ କନ୍ୟା ଅପହୃତା ଏହି ସମ୍ବାଦରେ ଶ୍ରବଣରେ ରାବଣର ପଶ୍ଚାତ ଅନୁଧାବନ, ତେବେ ଅରଣ୍ୟ ପଥରେ ରାବଣ ଓ ବାଳି ଉକ୍ତ କନ୍ୟାକୁ ଉଟାରିବାରୁ ସେଇ ଯେଉଁ କନ୍ୟାଟି ଦୁଇ ଫାଳ ହେବା ଏବଂ ଗର୍ଭରୁ ଅଙ୍ଗଦର ଉତ୍ପତ୍ତି ବିଷୟ ଇତ୍ୟାଦି ଏଥିରେ ଆମକୁ ଦେଖିବା ପାଇଁ ମିଳିଥାଏ। ଏଣେ ସେଇ ଯେଉଁ ବେଙ୍ଗବତୀ କନ୍ୟାର ଜୀବନ୍ୟାସ ହେତୁ ନୂତନ ନାମକରଣ ହେଇଛି ମନ୍ଦୋଦରୀ, ଆଉ ତାକୁ ନେଇ ରାବଣ ପାଟରାଣୀ କରିବା, ଏହିସବୁ ବିଷୟ ଆମକୁ ଦେଖିବା ପାଇଁ ମିଳିଥାଏ। ତେବେ ଶେଷରେ ଧର୍ମପୁରାଣର କଥାବସ୍ତୁ ପରିସମାପ୍ତି ଘଟିଛି। ଯୁଧିଷ୍ଠିରଙ୍କ ଧର୍ମ ସମାପନରେ ଦୁର୍ଯ୍ୟୋଧନଙ୍କ ପ୍ରରୋଚନାରେ କର୍ଣ୍ଣଙ୍କର ସତେ ରତି ସୁବର୍ଣ୍ଣ ଭିକ୍ଷା, ହନୁମାନ ସାହାଯ୍ୟରେ ଭଣ୍ଡାର ଗୃହକୁ ଶିଳାଖଣ୍ଡମାନ ଆନୟନ ଏବଂ ଦୁର୍ଯ୍ୟୋଧନର କରସ୍ପର୍ଶରେ ସେ ସବୁ ସୁବର୍ଣ୍ଣରେ ରୂପାନ୍ତରିତ ହେବା, ଏଇଭଳିଆ ବହୁତ ଗୁଡ଼ାଏ ବିଷୟ ଆମକୁ ଦେଖିବାକୁ ମିଳେ ଧର୍ମପୁରାଣରେ। ସେମିତି ପରବର୍ତ୍ତୀ ତାଙ୍କର ରହିଛି ମାଘ ମହାତ୍ମ୍ୟ। ତେବେ ଏଥିରେ ଭାଗବତ ବୃତ୍ତରେ ଆମୂଳଚୂଳ ଗ୍ରନ୍ଥଟିର ରଚନା ହେଇଛି। ବିଭିନ୍ନ ଅଧ୍ୟାୟରେ ଭିନ୍ନ ଭିନ୍ନ ବିଷୟବସ୍ତୁମାନ ରହିଛି, ଯେମିତିକି ପ୍ରଥମ ଅଧ୍ୟାୟରେ ଆମକୁ ମାଘ ସ୍ନାନ ମହାତ୍ମ୍ୟ ଦେଖିବାକୁ ମିଳୁଛି, ଠିକ୍ ସେମିତି ହିଁ ଆମର ଦ୍ୱିତୀୟରେ ଚିତ୍ରସେନ ଗନ୍ଧର୍ବର ମୁଖ୍ୟପ୍ରାପ୍ତି, ତୃତୀୟ ଚତୁର୍ଥ ଅଧ୍ୟାୟରେ ଦାମୋଦରପତି ନାମଧେୟ ଶୃଗାଳର ମଳୟ ବଂଶନ୍ତ ରାଜାକୁ କନ୍ୟା ପ୍ରଦାନ ସମ୍ପର୍କରେ ସୂଚନା ଦିଆଯାଇଛି। ଏମିତି ହିଁ ବହୁତ ଗୁଡ଼ାଏ ଆମର ଏଥିରେ କ'ଣ ଅଧ୍ୟାୟ ସଂଖ୍ୟା ରହିଛି ଏବଂ ବିଭିନ୍ନ ଅଧ୍ୟାୟରେ ଭିନ୍ନ ଭିନ୍ନ ବିଷୟବସ୍ତୁ ବର୍ଣ୍ଣନା କରାଯାଇଛି। ତ ଆପଣମାନେ ଚାହିଁଲେ PDFଟିକୁ ବା ଭିଡ଼ିଓଟିକୁ ପଜ୍ କରିକି ନିଶ୍ଚୟ ପଢ଼ିପାରିବେ। ତେବେ ଏଇ ଗ୍ରନ୍ଥଟିରେ ଆମକୁ 31 ଅଧ୍ୟାୟ ଦେଖିବା ପାଇଁ ମିଳିଥାଏ। ପ୍ରତି ଅଧ୍ୟାୟ ଶେଷରେ ଭାଗବତ ରୀତିରେ ଇତି ଶ୍ରୀ ମାଘ ମହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉବାଚ ବା ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ମାଘ ସ୍ନାନ ଧର୍ମକଥନେ ନାମ ପ୍ରଥମ ଅଧ୍ୟାୟ ପରି ପଂକ୍ତିମାନ ସଂଯୋଜିତ ହୋଇଛି। ଯଦିଓ ଲେଖକ ଏହାକୁ ମହାପୁରାଣ ବୋଲି ନାମିତ କରିଛନ୍ତି, କିନ୍ତୁ ଏହା ମହାପୁରାଣ ପଦବାଚ୍ୟ ନୁହେଁ, ଏହାକୁ ଆମେ ଉପପୁରାଣ ପଦବାଚ୍ୟ କରିପାରିବା। ତ ଏହାର ବିଭିନ୍ନ ଯେଉଁ ଅଧ୍ୟାୟମାନ ରହିଛି ସେ ବିଭିନ୍ନ ଅଧ୍ୟାୟରେ ବିଭିନ୍ନ ପ୍ରକାରର ବିଷୟବସ୍ତୁ ଆମକୁ ଦେଖିବାକୁ ମିଳିଥାଏ। ତେବେ ଏଥିରେ ବୈଷ୍ଣବ କବି ଶୈବଧର୍ମ ରାଜଧର୍ମ ହେବା ଦ୍ୱାରା ଆତଙ୍କିତ ହୋଇ ଉଠିଛନ୍ତି, କିନ୍ତୁ ଶିବଭକ୍ତ ରାଜା ଉତ୍ତର କାଳରେ ଯମଭୁବନରେ କିପରି ଦଣ୍ଡିତ ହୋଇଛନ୍ତି ତାର ଦୃଷ୍ଟାନ୍ତ ପ୍ରଦତ୍ତ। ବସ୍ତୁତଃ ଦୀନକୃଷ୍ଣଙ୍କ ସମୟରେ ବୈଷ୍ଣବ ଓ ଶୈବଧର୍ମ ମଧ୍ୟରେ ପ୍ରାଧାନ୍ୟ ଲାଭ ପାଇଁ ଯେଉଁ ମାନେ କନ୍ଦଳ ସୃଷ୍ଟି ହୋଇଥିଲା ତାହା ମାଘ ମହାତ୍ମ୍ୟରେ ଆମକୁ ସୁସ୍ପଷ୍ଟ ଦେଖିବା ପାଇଁ ମିଳିଥାଏ। ଠିକ୍ ଅଛି, ତ ଇଏ ହେଉଛି ଆମର କ'ଣ ମାଘ ମହାତ୍ମ୍ୟର ଅଳ୍ପ ବିଷୟବସ୍ତୁ। ତେବେ ତାପରେ ଆମେ ଦେଖିବା ତାଙ୍କର ଯମପୁରାଣ ବା ଯାହାକୁ କି ଦ୍ୱିତୀୟ ଗୀତା ନାମରେ ମଧ୍ୟ ନାମିତ କରାଯାଇଛି। ତେବେ ଏଥିରେ 12 ଅଧ୍ୟାୟ ଆମକୁ ଦେଖିବା ପାଇଁ ମିଳିଥାଏ। ତାପରେ ନବାକ୍ଷରେ ବୃତ୍ତରେ ଏହା ରଚିତ ନାରାୟଣଙ୍କ ବନ୍ଦନାର ସମାବେଶ ପୂର୍ବକ ଏହାର ଅୟମାରମ୍ଭ ଘଟିଛି ଏବଂ ଭାଗବତ ରଚନା ଶୈଳୀରେ ଗ୍ରନ୍ଥଟି ପରିକଳ୍ପିତ ଏବଂ ପାପୀ ଲୋକେ ଯମପୁରରେ କିପରି ଯନ୍ତ୍ରଣା ଭୋଗ କରନ୍ତି ତା'ର ବିସ୍ତୃତ ବର୍ଣ୍ଣନାରେ ଏହା ପରିପୂର୍ଣ୍ଣ, ତେଣୁ ପୁସ୍ତକର ନାମ ଯମପୁରାଣ। କିନ୍ତୁ ଲେଖକ ପ୍ରଥମ ଅଧ୍ୟାୟରେ ଏହାକୁ ଦ୍ୱିତୀୟ ଗୀତା ବୋଲି ଆଖ୍ୟାୟିତ କରି କ'ଣ କହୁଛନ୍ତି ଦେଖ, ପ୍ରଥମ ଗୀତା ଜନ୍ମ ହେଲା, ଦ୍ୱିତୀୟ ଗୀତା ଉଦେ ହେଲା, କହିବି ଷଡ଼ଖଣ୍ଡ ଗୀତା ତୁଟିବ ଭବଭୟ ବ୍ୟଥା। ତେବେ ଏଇଥିରେ ଆମର ଅର୍ଜୁନ ହୋଇଛନ୍ତି ଶ୍ରୋତା ଏବଂ ଶ୍ରୀକୃଷ୍ଣ ହୋଇଛନ୍ତି ଏହାର ବକ୍ତା। ମାୟା ମୋହପୂର୍ଣ୍ଣ ସଂସାରରୁ ତ୍ରାହି ପାଇବା ବୈରାଗ୍ୟ ଭାବର ଉଦ୍ରେକ ଏଥିରେ ବା ବୈରାଗ୍ୟ ଭାବର ଉଦ୍ରେକ ଓ ପବିତ୍ର ଜୀବନଯାପନ ହିଁ କବିଙ୍କର ଏକମାତ୍ର ଲକ୍ଷ୍ୟ। ବସ୍ତୁତଃ ମାଇକ ସଂସାରର ଅସାରତା ସମ୍ପର୍କରେ ସଚେତନ ହୋଇ ସେ କ'ଣ କହୁଛନ୍ତି ଦେଖ, ସଂସାରରେ ଯେତେକ ମନୁଷ୍ୟ କୁଟୁମ୍ବ ପାଇଁ ଯାନ୍ତି ନାଶ, ଯାହାକୁ ସେ ବୁଲୁଥାନ୍ତି ମୋର ସେ ସର୍ବ ବିଜୁଳି
ପ୍ରକାର ମିଛକୁ ଭୁଲି ନ ମରନ୍ତି ଆପଣେ ତରି ନ ପାରନ୍ତି। ତ ଏପରି ସମଗ୍ର ପୁସ୍ତକରେ ଏହି ବୈରାଗ୍ୟ ପିଣ୍ଡିତ ଆଭିମୁଖ୍ୟର ଉତ୍ତରଣ ପ୍ରକାଶ ଆମକୁ ଦେଖିବା ପାଇଁ ମିଳିଥାଏ। ସେମିତି ହିଁ ଏହାର ଅଧ୍ୟାୟ ପରେ ଅଧ୍ୟାୟ ଆମକୁ ଦ୍ୱାଦଶ ଅଧ୍ୟାୟ ଦେଖିବା ପାଇଁ ମିଳିଥାଏ। ତାପରେ ଦେଖ ପରବର୍ତ୍ତୀ ଲେଖା ହେଉଛି ତାଙ୍କର ଗୁଣସାଗର। ଏ ଯେଉଁ ଗୁଣସାଗର ଗ୍ରନ୍ଥ ରହିଛି ଶ୍ରୀକୃଷ୍ଣ ମହିମା ପ୍ରକ୍ଷେପକ ଗୋଟିଏ ଛୋଟିଆ ପୁସ୍ତିକା ଏଇଟା। ଏଥିରେ ମାତ୍ର 3ଟି ଛାନ୍ଦ ଆମକୁ ଦେଖିବା ପାଇଁ ମିଳେ। ତା ସାଙ୍ଗରେ ବଙ୍ଗଳାଶ୍ରୀ ରାଗର ବ୍ୟବହାର ବା ବଙ୍ଗଳାଶ୍ରୀ ବୃତ୍ତର ବ୍ୟବହାର ଏଥିରେ ଦେଖିବାକୁ ମିଳିଥାଏ। ତ ପ୍ରଥମ ଛାନ୍ଦରେ ଏଥିରେ କୃଷ୍ଣଦୂତ ଉଦ୍ଧବଙ୍କର ମଥୁରା ଆଗମନ ଓ ଗୋପଙ୍ଗନାମାନଙ୍କ ସହ ତାଙ୍କର ଉକ୍ତି ତାଙ୍କର ଭକ୍ତି ଓ ଜ୍ଞାନ ତତ୍ତ୍ୱର ଆଲୋଚନା ବିଷୟ ବର୍ଣ୍ଣିତ। ଉଦ୍ଧବଙ୍କର ଗୋପପୁର ଯାତ୍ରା ସମୟରେ ଗୋପୀମାନଙ୍କୁ ଜ୍ଞାନପଥର ମହାତ୍ମ୍ୟ କହିବାକୁ ଶ୍ରୀକୃଷ୍ଣ ତାଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି। ତ ପ୍ରଥମ ଓ ଦ୍ୱିତୀୟ ଛାନ୍ଦରେ ଉଦ୍ଧବ ମୁଖରେ ଜ୍ଞାନପଥର ନିଗୁଢ଼ ତତ୍ତ୍ୱକୁ କବି ପରିପ୍ରକାଶ କରିଛନ୍ତି। ତେବେ ନିରାକାର ଜ୍ୟୋତି ପରମ ପୁରୁଷ ଭାବରେ କୃଷ୍ଣଙ୍କୁ ପ୍ରତିପାଦନ କରିବାର ଏ ଛାନ୍ଦର ପରିକଳ୍ପନା। ତାପରେ ଭକ୍ତି ସ୍ୱରୂପିଣୀ ଗୋପଙ୍ଗନାମାନେ ଉଦ୍ଧବଙ୍କୁ ପ୍ରଣତି ଭିତ୍ତି କରି ଏହି ଛାନ୍ଦର କଥା ତରଙ୍ଗ ଗତି କରିଛି। ତାପରେ ମକର ମାସର ଏକ ଏକାଦଶୀରେ ଗଙ୍ଗା ତୀରରେ ଋଷିକୁଳଙ୍କର ସମାବେଶ ବିଷୟ ଉତ୍ଥାପନ କରିଛନ୍ତି ଏବଂ ସେଠାରେ ଋଷିମାନେ କୃଷ୍ଣ ମହିମା ସମ୍ପର୍କରେ ବିବରଣୀମାନ ବ୍ୟକ୍ତ କରିବାକୁ ଅଗସ୍ତ୍ୟଙ୍କୁ ଅନୁରୋଧ କରିଛନ୍ତି। ବ୍ୟାସ ଶୁକ ନାରଦ ମାର୍କଣ୍ଡ ପ୍ରମୁଖ କୃଷ୍ଣ ଚରିତ୍ରର ମହିମା ବ୍ୟାଖ୍ୟାନରେ କେବଳ ଯେ ଅକ୍ଷମତା ପ୍ରକାଶ କରିଛନ୍ତି ତାହା ନୁହେଁ, ବ୍ରହ୍ମା ଶିବାଦି ଦେବ ମଧ୍ୟ କୃଷ୍ଣ ଚରିତ୍ରର ସବିଶେଷ ବିବରଣୀ ପ୍ରଦାନ କରିବାକୁ ଅସମର୍ଥ ପ୍ରକାଶ କରିଛନ୍ତି। ତେବେ ଧ୍ରୁବ ପ୍ରହ୍ଲାଦ ପ୍ରମୁଖଙ୍କ ଠାରୁ କୃଷ୍ଣ ମହିମା ଶ୍ରବଣ ପାଇଁ ଋଷିକୁଳ ଆକୁଳ ହୋଇଉଠିଛନ୍ତି। ଇତ୍ୟବସରେ ପ୍ରହ୍ଲାଦ କିପରି ଇନ୍ଦ୍ରପଦ ଲାଭ କଲେ, ଭକ୍ତପାଣ କୃଷ୍ଣ ପ୍ରହ୍ଲାଦକୁ ଇନ୍ଦ୍ରପଦ ପ୍ରଦାନ ପାଇଁ ସ୍ୱୟଂ ସ୍ୱର୍ଗ ଭୁବନରେ କିପରି ଉପଗତ ହେଲେ ଏବଂ ଶେଷରେ ପ୍ରହ୍ଲାଦଙ୍କର ନୂତନ ଇନ୍ଦ୍ରିୟତ୍ୱ ପ୍ରାପ୍ତି ଓ ସ୍ୱୟଂ ତାଙ୍କ ପ୍ରତି ସମ୍ଭ୍ରମ ପ୍ରକାଶର ଚିତ୍ର ଆମକୁ ଦେଖିବା ପାଇଁ ମିଳିଥାଏ। ତେବେ ଇନ୍ଦ୍ରପଦ ଲାଭ ପରେ ପ୍ରହ୍ଲାଦର ବିଷ୍ଣୁ ନିରଜନାରେ ତ୍ରୁଟି ପରିଶେଷରେ ନାରଦଙ୍କ ଦ୍ୱାରା ସ୍ୱୀୟ ତ୍ରୁଟିର ଅବଗତି ଓ ଇନ୍ଦ୍ରରୂପୀ ପ୍ରହ୍ଲାଦଙ୍କର ବୈକୁଣ୍ଠଧାମକୁ ଯାତ୍ରା ଓ କ୍ଷମା ଭିକ୍ଷା, ଏହାପରେ କୃଷ୍ଣ ମହିମା ପ୍ରକ୍ଷାପନ ପାଇଁ ସଂକର୍ଷଣ ବ୍ରାହ୍ମଣ ଓ ମଦନାବେଶ୍ୟା ଉପାଖ୍ୟାନର ଅବତାରଣା। ବିଷ୍ଣୁ ଭକ୍ତ ମଦନାବେଶ୍ୟାର ସହାୟତାରେ ପାପୀ ସଂକର୍ଷଣର ବିଷ୍ଣୁପୁରକୁ ଯାତ୍ରା। ତୃତୀୟ ଛନ୍ଦରେ ଆମର ରହିଛି 70,000 ଯୋଜନା ବିଶିଷ୍ଟ ପୃଥିବୀର ଚିତ୍ର ପ୍ରଦାନ ଓ ଅନନ୍ତ ଭୁଜଙ୍ଗଶାୟୀ ବିଷ୍ଣୁଙ୍କର ବର୍ଣ୍ଣନା ସନ୍ନିବେଶିତ। ତେବେ ବିଷ୍ଣୁଙ୍କ ଅଙ୍ଗରେ ବିଭିନ୍ନ ଦେବଦେବୀ କିପରି ଅବସ୍ଥିତ ତା'ର ବିସ୍ତୃତ ବର୍ଣ୍ଣନା ମଧ୍ୟ ଏଥିରେ ଆମକୁ ଦେଖିବା ପାଇଁ ମିଳିଥାଏ। ତେବେ ଏହି ବର୍ଣ୍ଣନା ଭିତରେ ସେ ଯେଉଁ ଯୋଗାଶ୍ରୟୀ ବୈଷ୍ଣବ ଧର୍ମତତ୍ତ୍ୱର ପରିପ୍ରକାଶ ପ୍ରଣିଧାନ ଯୋଗ୍ୟ। ତେବେ ଏଥିରେ ଗୁଣସାଗର ସମ୍ପର୍କର ଅନ୍ୟାନ୍ୟ ବର୍ଣ୍ଣନା ଗୁଡ଼ାକ ଅଛି, ନିଶ୍ଚୟ ପଢ଼ିପାରିବ ସମସ୍ତେ। ଏବେ ଦେଖ ଭୂତକେଳି। ତ ଭୂତକେଳି ତାଙ୍କର ଅନ୍ୟ ଏକ ରଚନା ଯେଉଁଥିରେ କି ପ୍ରୀତି ବିନୋଦିଆ କୃଷ୍ଣ ଶ୍ରୀରାଧାଙ୍କର ଅଙ୍ଗସଙ୍ଗ ନିମିତ୍ତ କିପରି ଭୂତ ରୂପ ଧାରଣ କରିକି 3 ଦିବସ ଚନ୍ଦ୍ରସେନାପୁରରେ ଅବସ୍ଥାନ କରିଥିଲେ ତାହା ଭୂତକେଳି ପୁସ୍ତକର ପ୍ରତିପାଦ୍ୟ ବିଷୟ। ତେବେ ଏଥିରେ ଶୁକଦେବ ହୋଇଛନ୍ତି ବକ୍ତା ଏବଂ ପରୀକ୍ଷିତ ହୋଇଛନ୍ତି ଶ୍ରୋତା। ଏଇଟା 14 ଅକ୍ଷର ବୃତ୍ତରେ ରଚିତ। ତେବେ ଦିନେ କଦମ୍ବ ମୂଳରେ ଯମୁନା ଗାବିନୀ ରାଧାଙ୍କର କୃଷ୍ଣ ସାକ୍ଷାତ ହେଲା। କୃଷ୍ଣ ରାଧାପୁରୀକୁ ରାତ୍ର 5 ଘଡ଼ିକୁ ଯିବାକୁ କଣ୍ଟ ଦେଲେ। ସେଦିନ ଦୈବକ୍ରମେ ବେଳାବେଳି ଚନ୍ଦ୍ରସେନା ଗୋରଗୋଷ୍ଠକୁ ଚାଲି ଆସିଲା ଏବଂ କୃଷ୍ଣ ନିରୂପିତ ସମୟରେ ଚନ୍ଦ୍ରସେନାପୁରରେ ପହଞ୍ଚି ରାଧାଙ୍କ ସହ ବାର୍ତ୍ତାଳାପ କରୁଛନ୍ତି। କୁତୁକିନୀ ରାଧା କାବ୍ୟଯୁଗର ନାୟିକା ତୁଲ୍ୟ କୃଷ୍ଣଙ୍କ ସହ କ'ଣ ଶ୍ଳେଷୋକ୍ତି ଯେଉଁ କଥୋପକଥନ କରିଛନ୍ତି ତାହା ଏଥିରେ ବର୍ଣ୍ଣନା ହୋଇଛି। ତେବେ ନାଗର କୃଷ୍ଣଙ୍କୁ ନିଜର ମାନେ ନାଗର କୃଷ୍ଣ ନିଜକୁ ଚକ୍ରଧର ବୋଲି କହନ୍ତେ ରାଧା ଏହାକୁ କୁରାଳ ଅର୍ଥରେ ଗ୍ରହଣ କରିଛନ୍ତି। ସେହିପରି କୃଷ୍ଣ ନିଜକୁ ଧରଣୀଧରନ୍ତା କହନ୍ତେ ରାଧା ତାଙ୍କୁ ବାସୁକୀ ଅର୍ଥରେ ଗ୍ରହଣ କରିଛନ୍ତି। ପୁନଶ୍ଚ କୃଷ୍ଣ ଖଗପତି ରୂପେ ଆତ୍ମପରିଚୟ ଦେବାରୁ ରାଧା ତାଙ୍କୁ ଗରୁଡ଼ ଅର୍ଥରେ ଏବେ ଗ୍ରହଣ କରିଛନ୍ତି। ସେମିତି ଅପୂର୍ବ ଚାତୁର୍ଯ୍ୟ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ କୃଷ୍ଣ ନିଜକୁ ହରି ରୂପେ ପ୍ରତିପାଦିତ କରନ୍ତେ, ରସବଦୀ ବିଦଗ୍ଧ ରାଧା ମର୍କଟମାନଙ୍କୁ ସିନା ହରି ବୋଲି କହି ଏଇଭଳି ଅର୍ଥରେ ସିଏ ବର୍ଣ୍ଣନା କରୁଛନ୍ତି। ତେବେ ଶେଷରେ କୃଷ୍ଣଙ୍କର କାତରାନୁ ଯୋଗରେ ରାଧାଙ୍କ ହୃଦୟରେ ପ୍ରୀତିପ୍ଲାବନ ଘଟିଛି, କବାଟ ଫେଡ଼ନ୍ତେ ଉଭୟଙ୍କର ଅପୂର୍ବ ମିଳନ ସମ୍ପାଦିତ ହୋଇଛି। ତେବେ ରତିରଙ୍ଗରେ ମତ ହୋଇ ମିଶିର ଶେଷ ଜାମ ପର୍ଯ୍ୟନ୍ତ ଉଭୟ ନିଦ୍ରିତାବସ୍ଥାରେ ଥିବା ସମୟରେ ଚନ୍ଦ୍ରସେନା ଗୋଷ୍ଠରୁ ପ୍ରତ୍ୟାବର୍ତ୍ତନ ଓ ଦ୍ୱାର ଉନ୍ମୋଚନ ପାଇଁ ବାରମ୍ବାର କରାହତ ହେତୁ ରାଧାକୃଷ୍ଣଙ୍କର ଭାଳିନୀ ଏବଂ ପରିଶେଷରେ ଶ୍ରୀକୃଷ୍ଣଙ୍କର ଭୂତକେଳି ଅଭିନୟ, ଏହିଭଳିଆ ଗୋଟେ ବିଷୟକୁ ନେଇକି ଲେଖା ହେଇଛି କ'ଣ ଭୂତକେଳିର ବିଷୟବସ୍ତୁ।
ତାପରେ ଦେଖ ନାବକେଳି। ତ ଏଇ ଯେଉଁ ନାବକେଳି ଏଇଟା ଆମର ଅତି ଲୋକପ୍ରିୟ ଗୋଟେ ରଚନା। ଏଥିରେ ଶ୍ରୀକୃଷ୍ଣଙ୍କର ନାଉରୀ ବେଶର ଚତୁଳ ବର୍ଣ୍ଣନା ଆମକୁ ଦେଖିବାକୁ ମିଳେ। ସେ ବୃଦ୍ଧ କୈବର୍ତ୍ତ ବେଶ ଧାରଣ କରି କିପରି ଶ୍ରୀରାଧା ଓ ଅନ୍ୟାନ୍ୟ ଗୋପଙ୍ଗନାଙ୍କ ସହ ନୌକା ବିହାର କରିଥିଲେ ତାର ଏକ ବାସ୍ତବ ବର୍ଣ୍ଣନା ଆମକୁ ଏଥିରେ ଦେଖିବା ପାଇଁ ମିଳିଥାଏ। ତେବେ ମଧ୍ୟଯୁଗୀୟ ଓଡ଼ିଆ ପୁରାଣରେ ଜନସାଧାରଣଙ୍କର ଜୀବନଚିତ୍ର ନାହିଁ ବୋଲି ଯେଉଁ ଅଭିଯୋଗ ଆମକୁ ଦେଖିବାକୁ ମିଳେ, ନାବକେଳି ତା'ର ଯଥୋଚିତ ପ୍ରତ୍ୟୁତ୍ତର ବୋଲି ଆମେ କହିପାରିବା। ତେବେ ଏଠାରେ ଆମକୁ କୈବର୍ତ୍ତ ଯେଉଁ କୈବର୍ତ୍ତ ବେଶୀ ଶ୍ରୀକୃଷ୍ଣ ତତ୍କାଳୀନ କୈବର୍ତ୍ତର ବେଶଭୂଷାରେ ଚର୍ଚ୍ଚିତ। ତ କବିତାଟାରେ କିଛି କିଛି ସ୍ଥାନରେ ଆମକୁ ହାସ୍ୟରସର ପ୍ରବାହ ମଧ୍ୟ ଦେଖିବା ପାଇଁ ମିଳିଥାଏ। ତେବେ ଏହା ହେଉଛି ଆମର କ'ଣ ନା ନାବକେଳିର ବିଷୟବସ୍ତୁ। ଏବେ ଆମେ ଦେଖିବା ତାଙ୍କର ଅଳଙ୍କାର ବୋଲି ସମ୍ପର୍କରେ। ତ କୃଷ୍ଣଦାସ ଭଣିତାରେ ଅଳଙ୍କାର ବୋଲି ନାମକ ଏକ କାବ୍ୟକୃତି ଦେଖିବା ପାଇଁ ମିଳିଥାଏ। ଏଥିରେ ଶ୍ରୀକୃଷ୍ଣଙ୍କର ସୁନାରୀ ବେଶର ବର୍ଣ୍ଣନା ଦିଆଯାଇଛି। ତେବେ ରାଧାପ୍ରୀତି ପ୍ରବଣ କୃଷ୍ଣ କାଚରା ବେଶରେ ଗୋପପୁର ଉପକଣ୍ଠରେ ଉପଗତ ହୋଇ ବିଭିନ୍ନ ଅଳଙ୍କାର ପ୍ରଦର୍ଶନ କରିଛନ୍ତି। ଏଥିରେ ଅଳଙ୍କାର ସୁହାଗିନୀ ଗୋପଙ୍ଗନାମାନେ ସୁନାରୀ ରୂପୀ ଶ୍ରୀକୃଷ୍ଣଙ୍କ ଠାରୁ ବିଭିନ୍ନ ଅଳଙ୍କାର ଗ୍ରହଣ କରିଛନ୍ତି। ଶେଷରେ ମୂଲ୍ୟ ଆଣିବାକୁ ଗଲାବେଳେ ରାଧାଙ୍କୁ ବନ୍ଧ ଦେଇ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ରାଧା ଓ ଦୂତିକା କୃଷ୍ଣ ସାନ୍ନିଧ୍ୟରେ ଅବସ୍ଥାନ କରିଲାବେଳେ ରାଧାକୃଷ୍ଣଙ୍କର ମିଳନ ସମ୍ପାଦିତ ହୋଇଛି। ଏହି ବିଷୟବସ୍ତୁ ଉପରେ ଆମର ଅଳଙ୍କାର ବୋଲିର ରଚନା ଆଧାରିତ। ତେବେ ଏହି ପୁସ୍ତିକାଟିରେ ଆମକୁ ବହୁତ ଗୁଡ଼ାଏ ମାନେ ଏହି ଯୁଗରେ ଅପ୍ରଚଳିତ ଅଳଙ୍କାରମାନଙ୍କର ନାମ ଦେଖିବା ପାଇଁ ମିଳେ। ଯେମିତିକି ରହିଲା ରସୁଣିଆ ମାଳି, ତାଟଙ୍କ, ଫିରଫିରା, ଲୀଳାବାଳିଗୁଣା, ଦୁଇପଦିକା, ଚନ୍ଦ୍ରଝୁମ୍ପା, କିଆପତର, ତାଣ୍ଟିଆ, ଝୁଣ୍ଟିଆ, କତୁରୀ, ଏସବୁ ବହୁତ ଗୁଡ଼ାଏ। ତାପରେ ରହିଲା ଆମର ତାଡ଼କ ଢିଆଳି, ଚକି ବାଙ୍କି, ଏହିପରିଆ କିଛି ଅଳଙ୍କାର ଆମକୁ ଦେଖିବା ପାଇଁ ମିଳିଥାଏ। ତ ଏଇ ଅଳଙ୍କାର ଗୁଡ଼ାକର ନାଁ ମନେ ରଖିଥାଉ, ହୁଏତ ତୁମମାନଙ୍କୁ ପ୍ରଶ୍ନ ଆସିପାରେ। ନେକ୍ସଟ ଦେଖ, ଆମେ ଜାଣିଛନ୍ତି ଆର୍ତ୍ତତ୍ରାଣ ଚୌତିଶା ଗୋଟେ ତାଙ୍କର ରଚନା ରହିଛି, ଯେଉଁଟାକି ତାଙ୍କର ଯେଉଁ କୃପାସିନ୍ଧୁ ବିଜ୍ଞପ୍ତି ବୋଲି ଗୋଟେ ଯେଉଁ ସଂସ୍କୃତ ରଚନା ପୂର୍ବରୁ କହିଲି ତାର ଏକ ଓଡ଼ିଆ ରୂପାନ୍ତର ବୋଲି ଆମେ ଜାଣନ୍ତି। ତେବେ ଆର୍ତ୍ତତ୍ରାଣ ଚୌତିଶା ଦୁଃଖ ନିପୀଡ଼ିତ କବିଙ୍କ ଚିତ୍ତର ମାର୍ମିକ ପରିପ୍ରକାଶ। ଏହାର ଛତ୍ରଛତ୍ରେ ସଂସାର ଜଞ୍ଜାଳରେ ପୀଡ଼ିତ କବି ପ୍ରାଣର କରୁଣ ଧ୍ୱନି ଝଙ୍କୃତ। ତେବେ କିମ୍ବଦନ୍ତୀ ଅନୁସାରେ ରୋଗଶୋକ ଜର୍ଜରିତ କବି ଏହି ଚୌତିଶାଟି ଗାନ କରି ଦୂରାରୋଗ୍ୟ ବ୍ୟାଧିରୁ ମୁକ୍ତ ଲାଭ କରିଥିଲେ। ତେବେ ଏହାର ପଦେ ପଦେ ଭାବ ଯନ୍ତ୍ରଣାରେ ନିପୀଡ଼ିତ କବି ହୃଦୟର କରୁଣ କାହାଣୀ ପ୍ରତିପାଦିତ ବା ପ୍ରତିବିମ୍ବିତ। ତ ଗରୁଡ଼ ସ୍ତମ୍ଭ ସନ୍ନିକଟରେ ଛିଡ଼ା ହୋଇକି ନିର୍ନିମେଷ ଦୃଷ୍ଟିରେ ଶ୍ରୀଜଗନ୍ନାଥଙ୍କୁ କୃପାସିନ୍ଧୁ ବଦନକୁ ଚାହିଁ କବି ନିଜର ଅନ୍ତର୍ବେଦନା ନିବେଦନ କରିଛନ୍ତି। ଆଉ ତାଙ୍କର ସେଇ ନିବେଦନ ହିଁ ଏଇ ଆର୍ତ୍ତତ୍ରାଣ ଚୌତିଶାର ବିଷୟବସ୍ତୁ। ତେବେ ପରବର୍ତ୍ତୀ ଦେଖ ବହୁତ ଗୁଡ଼ାଏ ବିଷୟ ରହିଛି ଆର୍ତ୍ତତ୍ରାଣ ଚୌତିଶା ସମ୍ପର୍କରେ, ନିଶ୍ଚୟ ପଢ଼ି ନେବ। ଏବେ ଦେଖ ଆମେ ଦେଖିବା କମଳାକାନ୍ତ ଚୌତିଶା ବିଷୟରେ। ତ ଏଇ ଯେଉଁ କମଳାକାନ୍ତ ଚୌତିଶା ଏକ ସାମନ୍ତବାଦୀ ଯୁଗ ଚେତନାର ପ୍ରତୀକ। ଏଥିରେ କାବ୍ୟଲକ୍ଷ୍ମୀ ଅଳଙ୍କାର ଭାରରେ ନିପୀଡ଼ିତ। କାବ୍ୟ ଯୁଗର ଶବ୍ଦବିଳାସର ଦୃଷ୍ଟାନ୍ତ ଏହି ଚୌତିଶାରେ ପରିପୂର୍ଣ୍ଣ। ଚୌତିଶାର ମୁଖ୍ୟ ରସ ହେଉଛି ଶୃଙ୍ଗାର। ଏଥିରେ କାମଚେତନାରେ ଜର୍ଜରିତ କୃଷ୍ଣ, ନାୟିକା ରାଧିକାଙ୍କର ଅଙ୍ଗଜ୍ୟୋତି ଓ ତାଙ୍କୁ ଅଭିମାନିନୀ ରୂପରେ ପ୍ରତିପନ୍ନ କରାଯାଇଛି। ମିଳନ ପ୍ରୟାସୀ ଶ୍ରୀକୃଷ୍ଣ ମୁଖରେ ଶ୍ରୀରାଧାଙ୍କର ରୂପ ବର୍ଣ୍ଣନା ବୈଚିତ୍ର୍ୟ ଏଥିରେ ପରିଲକ୍ଷିତ। ଅଯଥା ଶବ୍ଦ ଗୁମ୍ଫନରେ ତାଙ୍କର କାବ୍ୟଶ୍ରୀ ନିଷ୍ପ୍ରଭ। ମାନିନୀ ରାଧାଙ୍କର ମୁଖ ମଳିନ ଦିଶୁଛି ଏବଂ ସେ ଗଣ୍ଡ ଦେଶରେ ହସ୍ତନୃତ କରି ବସିଛନ୍ତି। ତେବେ ଏଇଭଳିଆ ଗୋଟେ ବିଷୟବସ୍ତୁ ଯେଉଁ ଆମର ଦେଖିବାକୁ ମିଳେ କମଳାକାନ୍ତ ଚୌତିଶାରେ। ତେବେ ତାଙ୍କର ପରବର୍ତ୍ତୀ ରଚନା ହେଉଛି ପ୍ରସ୍ତାବ ସିନ୍ଧୁ। ଆମେ ଜାଣିଛନ୍ତି ଦୀନକୃଷ୍ଣଙ୍କର ଅତି ଚର୍ଚ୍ଚିତ ଭିତରେ ରସକଲ୍ଲୋଳ ଆସେ, ତାପରେ ପରବର୍ତ୍ତୀ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରସ୍ତାବ ସିନ୍ଧୁ, ଏହା ସମସ୍ତେ ନିଶ୍ଚୟ ମନେ ରଖିବ। ତେବେ ପ୍ରସ୍ତାବ ସିନ୍ଧୁ ଚାଣକ୍ୟ ନୀତି ଉପରେ ଆଧାରିତ ଏକ ଅପୂର୍ବ କୃତି। ଦୀନକୃଷ୍ଣ ଦାସ ପ୍ରଥମେ ଶାରଦା ବଲ୍ଲଭ ବାଳଗୋପାଳଙ୍କୁ ସ୍ତୁତି କରି ଏହି ଗ୍ରନ୍ଥର ଆରମ୍ଭ ସେ କରିଛନ୍ତି। ତେବେ ଏଥିରେ ମହାରାଜା ଦଶରଥ ହେଉଛନ୍ତି ଶ୍ରୋତା ଏବଂ ବଶିଷ୍ଠ ଋଷି ହେଉଛନ୍ତି ବକ୍ତା। ତେବେ ପ୍ରଥମେ ଗ୍ରନ୍ଥ ନିହିତ ବିଷୟ ସମ୍ପର୍କରେ ନିର୍ଦ୍ଦେଶ ଦେଇକି କବି କ'ଣ ଲେଖୁଛନ୍ତି ଦେଖ, ପାପ ପୁଣ୍ୟ ଭଲ ମନ୍ଦ ବ୍ୟବସ୍ଥା ରାଜବିଧି ମୋତେ ଯେମନ୍ତ କଥା ମୂଳ ସୂତ୍ର ତୋତେ କହୁଛି ମୁଁ ହିଁ ଯାହା ଚାଣକ୍ୟ ଅଛି ଉକ୍ତ ହୋଇ। ତେବେ ବସ୍ତୁତଃ ଏହି ପ୍ରସ୍ତାବ ସିନ୍ଧୁଟି ଆମୂଳ ଚୂଳ ଚାଣକ୍ୟ ନୀତିର ଏକ ଓଡ଼ିଆ ପ୍ରତିରୂପ ବୋଲି ଆମେ କହିପାରିବା। ତେବେ ପ୍ରଥମରେ ସଂସ୍କୃତରେ ଚାଣକ୍ୟ ନୀତିଟି ଏଥିରେ ଦିଆଯାଇଛି, ପରେ ତାହାର ସରଳ ଓଡ଼ିଆ ଭାଷାନ୍ତର ଆମକୁ ଦେଖିବାକୁ ମିଳୁଛି। ତେବେ ଏଇଭଳିଆ ଭାବରେ
ମାନେ ଚାଣକ୍ୟ ନୀତିରୁ ଓଡ଼ିଆ ଅନୁବାଦ ଆମର ପ୍ରସ୍ତାବ ସିନ୍ଧୁରେ ଦେଖିବାକୁ ମିଳୁଛି। ତେବେ କବି ମୁକ୍ତ ସ୍ୱଚ୍ଛନ୍ଦ ଅନୁବାଦ ଦ୍ୱାରା ନିଜର ସ୍ୱକୀୟତା ଏଥିରେ ପ୍ରଦାନ କରିବା ଆମେ ଜାଣିପାରନ୍ତି। ସେମିତି ଏଇଠି ଦେଖ ଆମର ନୀତିବାକ୍ୟ ଉପରେ ଯେଉଁ ପଦ୍ୟରେ ଭଗବତ କାହାଣୀକୁ ବୟାନ କରାଯାଇଛି। ପଶ୍ଚିମ ଦେଶରେ ଗୋଟେ ଉଜ୍ଜାଣୀ ବୋଲି ନଗରଟି ରହିଛି, ସରଧାରକ ନାମକ ଏକ ସାଧବ ଏଥିରେ ରହିଛି, ତାର ଦୁଇ ସ୍ତ୍ରୀ ଲୀଳାବତୀ ଏବଂ ରତ୍ନାବତୀ। ଦିନେ ସେହି ସାଧବ ଗୃହରେ ଭଗବତ ନାମଧେୟ ଏକ ସାଧୁ ଉପଗତ ହୋଇଛନ୍ତି। ସାଧୁ ସାନ ଭାରିଜା ରତ୍ନବତୀକୁ ସେହି ସନ୍ଥ ସେବାରେ ନିୟୋଜିତ କରିଛନ୍ତି। ଇତ୍ୟବସରରେ ସାଧବ ବ୍ୟବସାୟାର୍ଥେ ବିଦେଶକୁ ଯାତ୍ରା କରିଛନ୍ତି ଏବଂ ରତ୍ନବତୀ ସ୍ୱାମୀ ନିର୍ଦ୍ଦେଶନା ମତେ ସାଧୁ ସେବାରେ ନିଜକୁ ନିୟୋଜିତ କରିଛି। ଦିନେ ସାଧୁ ତନ୍ମୀ ରତ୍ନବତୀକୁ ରତିଭିକ୍ଷା କରିଛନ୍ତି, କିନ୍ତୁ ସାଧୁ ସେଥିରେ ସମ୍ମତ ହୋଇନାହିଁ। ଏଥିରେ ଭଗବତ ମନ ଶାନ୍ତ ନ ହେବାରୁ ସେ ଛଳେ ବଳେ କୌଶଳେ କିପରି ରତ୍ନାବତୀକୁ ପାଇବ ସେଥିପାଇଁ ଉପାୟ ସ୍ଥିର କରିନେଇଛି। ବ୍ୟବସାୟ ବାଣିଜ୍ୟ ସମାପନାନ୍ତେ ସାଧବ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛି। ସେ ଗୁରୁ ଭଗବତଙ୍କୁ ସର୍ବକୁଶଳ ପରିଚର୍ଯ୍ୟ ସମ୍ପର୍କରେ ଜିଜ୍ଞାସା କରିଛି। ଭଗବତ ସର୍ବକୁଶଳ ସତ୍ତ୍ୱେ ତାର ପତ୍ନୀ କିପରି କଳଙ୍କ ଭାଗିନୀ ଓ ଦୋଷଯୁକ୍ତା ତାର ସୂଚନା ଦେଇଛନ୍ତି। ସମୟକ୍ରମେ ସେହି ନିରୂପିତ ରଜନୀ ଆସିଛି। ସାଧୁର କଥା ଅନୁସାରେ ରତ୍ନବତୀ ଉଲଗ୍ନା ହୋଇ ବାଳମୁକୁଳ କରି ଶ୍ମଶାନକୁ ମାଟି ଆଣିବା ପାଇଁ ଯାଇଛି। ସେ ମାଟି ଆଣିଲା ବେଳେ ସାଧୁ ଶ୍ରଦ୍ଧାକର ସାଧବକୁ ନେଇ ସ୍ତ୍ରୀର ମନ୍ଦକୃତ୍ୟ ସମ୍ପର୍କରେ ଚାକ୍ଷୁଷ ପ୍ରମାଣ ଦେଇଦେଇଛି। ତାପରେ ସାଧୁଙ୍କ ନିର୍ଦ୍ଦେଶ ମତେ ସେହି ରତ୍ନବତୀକୁ ସରଜୁ ନଦୀରେ ନାବସ୍ଥିତ ଏକ ଗମ୍ଭୀରାରେ ଆବଦ୍ଧ କରି ସେ ଭସେଇଦେଇଛି। ଏଣେ ସାଧୁ ସେହି ରତ୍ନବତୀକୁ ପାଇବା ପାଇଁ ସରଜୁ ନଦୀ ତଟସ୍ଥିତ ଆଶ୍ରମକୁ ଯାତ୍ରା କରିଛନ୍ତି। ଇତ୍ୟବସରରେ ସାରାବତୀ କଟକର ରାଜା ସୁରସେନ ପାରିଧିରୁ ଫେରି ଏହି ଭାସମାନ ନୌକାକୁ ଦେଖିଛନ୍ତି। ଶେଷରେ ସେଥିରୁ ରତ୍ନବତୀକୁ ଉଦ୍ଧାର କରିଛନ୍ତି ଏବଂ ନିଜକୁ ନିଜର ପାଟରାଣୀ କରିଛନ୍ତି। ଯେଉଁ ଭାସମାନ ନୌକା ସ୍ଥିତ ଗମ୍ଭୀରାରେ ସେ ପରିଧିରୁ ବା ପାରିଧିରୁ ପାଇଥିବା ଭାଲୁକୁ ବନ୍ଦୀ କରିକି ଭସି ଦେଇଛନ୍ତି। ଏଣେ ପ୍ରତୀକ୍ଷାମାଣ ସେ ଯେଉଁ ଭଣ୍ଡ ସାଧୁ ସେ କ'ଣ କରିଛି ନା ଡଙ୍ଗାରୁ ରତ୍ନବତୀକୁ ଉଦ୍ଧାର କରିବା ପାଇଁ ଗମ୍ଭୀରା ଯେପରି ଖୋଲି ଦେଇଛି, ଭାଲୁକର ଆକ୍ରମଣରେ ମୃତ୍ୟୁପ୍ରାପ୍ତ ହୋଇଛି। ତ ଅନ୍ୟର ମନ୍ଦ ମନାସିଲେ ନିଜେ କିପରି ବିପଦର ସମ୍ମୁଖୀନ ହୁଏ ତାହା ଏହାର ଦୃଷ୍ଟାନ୍ତ ଆମକୁ ଏଇ ଗପଟିରେ ଦେଖିବାକୁ ମିଳୁଛି। ସେମିତି ହିଁ ଏଥିରେ ଆହୁରି ବହୁତ ଗୁଡ଼ାଏ ଗପ ରହିଛି, ଯେମିତିକି ନୀଳବଣ ଶୃଗାଳ କାହାଣୀ, ରତ୍ନମାଳି ଲୁବ୍ଧ ସବର ଓ ବାନର ଉପାଖ୍ୟାନ, କର୍କଟ ଓ ଭାବାନନ୍ଦ କଥା, ଗୁପ୍ତେଶ୍ୱର ସାଧବ କଥା, ମାଦଳ ନାବିକ ଓ ଚନ୍ଦ୍ରାବତୀ ରାଣୀ ଉପାଖ୍ୟାନ ଇତ୍ୟାଦି ମାଧ୍ୟମରେ ବହୁ ନୀତିବାଣୀମାନ ଆମକୁ ଦେଖିବା ପାଇଁ ମିଳିଥାଏ। ତେବେ ପରବର୍ତ୍ତୀ ଯଦି ଆମେ ତାଙ୍କର ରଚନା ଦେଖିବା, ତେବେ ପରବର୍ତ୍ତୀ ରଚନା ହେଉଛି ଜଗମୋହନ ଛାନ୍ଦ। ଏ ଜଗମୋହନ ଛାନ୍ଦ ଜଗନ୍ନାଥଙ୍କ ପ୍ରାଣ ଦୀନକୃଷ୍ଣଙ୍କ ଓଡ଼ିଆ ସାହିତ୍ୟକୁ ଅମରଦାନ। ଏ କାବ୍ୟର ନାୟକ ହେଉଛନ୍ତି ସେହି ଜଗମୋହନ ଜଗନ୍ନାଥ। ଏଥିରେ ତାଙ୍କର ବିଭିନ୍ନ ପୂଜା ପାର୍ବଣ, ଯାତ୍ରାବିଧି, ଭୋଗରାଗ, ନୀତି ପଦ୍ଧତି ଓ ପୁରୁଷୋତ୍ତମ ଧ୍ୟାନର ମହିମା ଦେଖିବାକୁ ମିଳେ। ତେବେ କାବ୍ୟର ଛତ୍ରେ ଛତ୍ରେ ଉତ୍କଳର ଜାତୀୟ ଦେବତାଙ୍କର ବନ୍ଦନା ଓ ମହାନୁଭବ ଜଗନ୍ନାଥ ଦେବଙ୍କ ଲୀଳା ବର୍ଣ୍ଣନାରେ ମାନବ ସୁଲଭ ରୀତିନୀତିର ଅପୂର୍ବ ସମାବେଶ କାବ୍ୟଟିକୁ ଲଳିତ ଆଉ ମଧୁର କରିଦେଇଛି। ତେବେ କେବଳ ଜଗନ୍ନାଥଙ୍କ ପୂଜା ପଦ୍ଧତି ଓ ରୀତିନୀତିକୁ ଭିତ୍ତି କରି କାବ୍ୟ ରଚନା କ୍ଷେତ୍ରରେ ଜଗମୋହନ ଛାନ୍ଦ କାବ୍ୟମାଳିନୀ ଉତ୍କଳ ସରସ୍ୱତୀଙ୍କର ମଥାମଣି। ଏହା ଜଗନ୍ନାଥଙ୍କ ସମ୍ପର୍କିତ କାବ୍ୟକୃତିଗୁଡ଼ିକ ମଧ୍ୟରେ ଅଗ୍ରଗଣ୍ୟ, କାରଣ ୟା ପୂର୍ବରୁ ଜଗନ୍ନାଥଙ୍କୁ ଭିତ୍ତି କରି ଓଡ଼ିଆରେ ସ୍ୱତନ୍ତ୍ର କାବ୍ୟ ରଚିତ ହେବାର ଦୃଷ୍ଟାନ୍ତ ଆମକୁ ଦେଖିବା ପାଇଁ ମିଳିନାହିଁ। ଠିକ୍ ତ ଏଥିରେ କ'ଣ କ'ଣ ବର୍ଣ୍ଣନା ରହିଛି ସେସବୁ ସମ୍ପର୍କରେ ତୁମମାନଙ୍କୁ ଏଠି ଦିଆଯାଇଛି, କେଉଁ ଛାନ୍ଦର ବିଷୟବସ୍ତୁ କ'ଣ ସେସବୁ ନିଶ୍ଚୟ ପଢ଼ିନେବ ସମସ୍ତେ। ତେବେ ଏବେ ଆମେ ଦେଖିବା ରସକଲ୍ଲୋଳ ସମ୍ପର୍କରେ। ତେବେ ଏଇ ଯେଉଁ ରସକଲ୍ଲୋଳ ରହିଛି ଏଥିରେ ଆମର ବିଷୟ କ'ଣ ରହିଛି ନା ରାଧାକୃଷ୍ଣ ଏବଂ ଗୋପୀକୃଷ୍ଣ ଲୀଳାର ବା ଏଇ ରାଧାକୃଷ୍ଣ ଓ ଗୋପୀକୃଷ୍ଣ ଲୀଳାର ଆଧାରିତ। ତ ବିଷୟ ଯଦି ଆମେ ସର୍ଟରେ ଦେଖୁଛନ୍ତି, ତେବେ କଂସର ଅତ୍ୟାଚାରରୁ ମହିକୁ ରକ୍ଷା କରିବା ନିମନ୍ତେ ବିଷ୍ଣୁଙ୍କର କୃଷ୍ଣ ଅବତାର, ଗୋପଲୀଳା, ମଥୁରା ଲୀଳା ଏବଂ ଶେଷରେ ଗୋପୀମାନଙ୍କର ବିରହ ବେଦନା ବର୍ଣ୍ଣନା କରି ଗ୍ରନ୍ଥର ପରିସମାପ୍ତି ଘଟିଛି। ତେବେ କାବ୍ୟଟି ଆମର କ ଅକ୍ଷର ନିୟମରେ ରଚିତ, ଏଇଟା ଆମେ ସମସ୍ତେ ଜାଣନ୍ତି। ତେବେ 34ଟି ଛାନ୍ଦ ଆମକୁ ଏଥିରେ ଦେଖିବା ପାଇଁ ମିଳିଥାଏ। ତେବେ ଏଇ ଯେଉଁ ରସକଲ୍ଲୋଳର ନାଁ କାହିଁକି କ'ଣ ପାଇଁ ହେଇଛି ଏସବୁ ବିଷୟ ତୁମମାନଙ୍କୁ ଏଠି ଦିଆଯାଇଛି, ନିଶ୍ଚୟ ପଢ଼ିପାରିବ ସମସ୍ତେ। ତାପରେ ଆମର ବିଷୟ କେଉଁ ଛାନ୍ଦରେ କ'ଣ ରହିଛି ସେ ତା'ର ବି ଅଳ୍ପ ସୂଚନା ତୁମମାନଙ୍କ ପାଇଁ ଏଠି ରହିଛି। ତେବେ ଏଇଥିରେ ଆମର ଯେଉଁ ରହିଛି ରସକଲ୍ଲୋଳ, ଏହାର ବିଷୟବସ୍ତୁଟା ଆମକୁ ଭାଗବତ ଏବଂ ହରିବଂଶରୁ ଗୃହୀତ ହୋଇଥିବା ଜଣାପଡ଼େ। ଶ୍ରୀକୃଷ୍ଣଙ୍କର ଯେଉଁ କୈମାର, ପୌଗଣ୍ଡ ଏବଂ କୈଶୋର କାଳର ବର୍ଣ୍ଣନା ହିଁ ଏହାର
ପ୍ରତିପାଦିତ ବିଷୟ। ତ ମନେ ରଖ ଏଥିରେ ଆମର ଯୌବନ ବର୍ଣ୍ଣନା ନାହିଁ। ଠିକ୍, ତେବେ ସେଇଭଳିଆ ବୟସ ଦିଆଯାଇଛି ଏଠି ଦେଖ, ଯେଉଁ ଆମର ଶାସ୍ତ୍ର ଅନୁସାରେ 5 ବର୍ଷ ଯାଏଁ ବୋଲି କୌମାର, 10 ବର୍ଷ ଯାଏଁ ପୌଗଣ୍ଡ ଏବଂ 15 ବର୍ଷ ଯାଏଁ କୈଶୋର କାଳ ଏବଂ ତାପରେ ଆମର ଯୌବନ ସମୁଦ୍ଗତ। ତେବେ ରସକଲରେ ଏଇ ଯୌବନ ବର୍ଣ୍ଣନା ଆମକୁ ଦେଖିବା ପାଇଁ ମିଳେନି। କୌମାରର ଶାନ୍ତ ମଧୁର ବର୍ଣ୍ଣନା, ପୌଗଣ୍ଡର ଲୀଳାବିଧୁର ବର୍ଣ୍ଣନା ଏବଂ ଯେଉଁ ସ୍ନିଗ୍ଧ କୈଶୋରର ପ୍ରଣୟ ଉଚ୍ଛଳ କାନ୍ତ ସ୍ନିଗ୍ଧ ବର୍ଣ୍ଣନା ଆମକୁ ଦେଖିବା ପାଇଁ ମିଳିଥାଏ। ତେବେ କେଉଁ ଛାନ୍ଦର ବିଷୟ କ'ଣ ରହିଛି, କେଉଁ ଛାନ୍ଦରେ ସିଏ କ'ଣ ମାନେ ମାନେ କେମିତି ଅସୁରମାନଙ୍କୁ ବଦ୍ଧ କରିଛନ୍ତି, ଏ ସବୁଗୁଡ଼ାକ ନେଇକି ଆମକୁ ଦେଖିବାକୁ ମିଳୁଛି ରସକଲର ବିଷୟବସ୍ତୁ। ତେବେ ଯଦି ଆମେ ବିଷୟବସ୍ତୁ କଥା ଦେଖିବା ସର୍ଟକଟ୍ରେ, ତେବେ ରସକଲର ବିଷୟବସ୍ତୁ ଆମର ଭାଗବତର ଯେଉଁ 10ମ ସ୍କନ୍ଦର ଗୋପଲୀଳାର ବିଷୟବସ୍ତୁ ଅବଲମ୍ବନରେ ରଚିତ। ଆମେ ଯେତେବେଳେ ଜଗନ୍ନାଥ ଦାସଙ୍କ ବିଷୟରେ ପଢ଼ିଥିଲେ, ମୁଁ ତୁମମାନଙ୍କୁ କହିଥିଲି ଭାଗବତର 10ମ ସ୍କନ୍ଦରେ 2ଟି ଲୀଳା ବର୍ଣ୍ଣିତ, ଗୋଟେ ହେଉଛି ଗୋପଲୀଳା ଆଉ ଗୋଟେ ହେଉଛି ଦ୍ୱାରିକା ଲୀଳା। ତ ଏଇ ଗୋପଲୀଳାରେ ହିଁ ମଥୁରା ଲୀଳା ବି ତାଙ୍କର ସଂଶ୍ଲିଷ୍ଟ ଅଛି। ତ ଏଇ ଯେଉଁ ଗୋପଲୀଳାରୁ ହିଁ ୟାର ବିଷୟବସ୍ତୁ ନିଆଯାଇଛି। ତ ଗ୍ରନ୍ଥରେ ଶ୍ରୀକୃଷ୍ଣଙ୍କର ବାଲ୍ୟ, ପୌଗଣ୍ଡ ଏବଂ କୈଶୋର ଲୀଳା ବର୍ଣ୍ଣିତ ହେବା ସହିତ ଏଥିରେ ମୁଖ୍ୟ ଭାବରେ ଗୋପୀମାନଙ୍କର ମଧୁର ଭକ୍ତି ବିଳସିତ। ତେବେ ଦେବଦୁର୍ଲଭଙ୍କର ରହସ୍ୟ ମନ୍ଦିରରେ ଯଥାର୍ଥ ଭାବରେ କୁହାଯାଇଛି ଯେ ଗୋପୀଙ୍କ ଭଜିଲା ଭକ୍ତ ପ୍ରେମ ଭକ୍ତି ପାଇ ବିନା ପ୍ରେମ ଭକ୍ତିରେ ପ୍ରାପ୍ତ ମୋତେ କାହିଁ। ତେବେ କାବ୍ୟରେ ଆମର 24 ଛାନ୍ଦ ପର୍ଯ୍ୟନ୍ତ ଗୋପଲୀଳା ଓ 24 ଛାନ୍ଦ ଠାରୁ 34 ଛାଯ୍ୟ ପର୍ଯ୍ୟନ୍ତ କୃଷ୍ଣଙ୍କର ମଥୁରା ଗମନରେ ବିରହ ବିଧୁରା ଗୋପୀମାନଙ୍କର ବିରହ ଦଶା ବର୍ଣ୍ଣିତ। ଗୋପୀଙ୍ଗନମାନଙ୍କର କାରୁଣ୍ୟ ଲୋତକରେ କାବ୍ୟଟି ପରିପ୍ଲାବିତ ହୋଇଉଠିଛି। ଗୋପୀମାନଙ୍କର କୃଷ୍ଣଙ୍କ ପ୍ରତି ଐକାନ୍ତିକୀ ନିଃସ୍ୱାର୍ଥପର ପ୍ରେମର ପ୍ରତ୍ୟର୍ପଣ ହେଉଛି କାବ୍ୟର ପ୍ରଧାନ ଭାବଧାରା। ତେବେ କୃଷ୍ଣଙ୍କର ଗୋପଲୀଳାମୂଳକ ବିଷୟବସ୍ତୁ ଓଡ଼ିଆ ସାହିତ୍ୟରେ କିଛି ନୂତନ ନୁହେଁ, କିନ୍ତୁ ଦୀନକୃଷ୍ଣଙ୍କର କଥାବସ୍ତୁ ନିର୍ବାଚନରେ ଓଡ଼ିଶାର ଲୋକପ୍ରିୟ ପୌରାଣିକ ବିଷୟ ଶ୍ରୀକୃଷ୍ଣ ଚରିତକୁ କାବ୍ୟାକାରରେ ରୂପାୟିତ କରି ମାଧୁର୍ଯ୍ୟ ରସର ଉତ୍ତାଳ ତରଙ୍ଗ ସୃଷ୍ଟି କରିଛନ୍ତି। ରସକଲ୍ଲୋଳ କାବ୍ୟରେ ଶ୍ରୀକୃଷ୍ଣଙ୍କର କୈଶୋର ଲୀଳା ଅତୀବ ଚମତ୍କାର। ରାସଲୀଳାର ମଧୁର ମୂର୍ଚ୍ଛନା ଯେ କୌଣସି ପାଠକର ପ୍ରାଣକୁ ବିମୁଗ୍ଧ କରିଥାଏ, କିନ୍ତୁ ଏହି ଯେଉଁ ଆନନ୍ଦ ଉଚ୍ଛ୍ୱାସରେ ଅକ୍ରୂର ଆଗମନ ଏକ ସଂଘାତ ସୃଷ୍ଟି କରିଛି। ତେବେ କୃଷ୍ଣ ଓ ବଳରାମଙ୍କର ମଥୁରା ଗମନ ପରେ ଶ୍ରୀକୃଷ୍ଣଙ୍କ ବିରହରେ ଗୋପପୁରର ଅନ୍ଧକାର ଘଟି ଆସିଛି ଓ କାବ୍ୟର ପ୍ରତି ପଦେ ପଦେ ଗୋପୀମାନଙ୍କର କରୁଣ ବିଳାପ ପ୍ରତିଧ୍ୱନିତ ହୋଇଛି। ଏହାପରେ ଉଦ୍ଧବ ଓ ଗୋପୀମାନଙ୍କର ସମ୍ବେଦନଶୀଳ ଆଳପର ଚମତ୍କାରିତା ପାଠକର ପ୍ରାଣକୁ ଚମତ୍କୃତ କରିଛି। କୃଷ୍ଣ ପ୍ରତିନିମିତ୍ତ ଗୋପୀମାନଙ୍କର ଅନୁନୟ ଅନ୍ୟ ଦିଗରେ ମଥୁରା ନାରୀମାନଙ୍କ ପ୍ରତି ଗୋପୀମାନଙ୍କର ଅସୂୟା ନାରୀ ସୁଲଭ ମନସ୍ତତ୍ଵର ବିଷୟ ଚିତ୍ର ଆମକୁ ଦେଖିବାକୁ ମିଳିଛି। ତେବେ ଶେଷରେ ଉଦ୍ଧବ ଗୋପଙ୍ଗନମାନଙ୍କର ବିରହ ଦଶାରେ ବ୍ୟଥିତ ହୋଇ ମଧୁପୁରରେ ଶ୍ରୀକୃଷ୍ଣଙ୍କ ନିକଟରେ ଗୋପୀମାନଙ୍କର ଦୁର୍ବିସହ ବିରହ ଚିତ୍ର ଦେଇଛନ୍ତି ଓ ଶ୍ରୀକୃଷ୍ଣ ବ୍ୟଥିତ ହୋଇ ଗୋପୀମାନଙ୍କ ପ୍ରତି ଗଭୀର ଅନୁରାଗ ପ୍ରକାଶ କରିଛନ୍ତି। ତେବେ ଏତିକିରେ ଆମର କାବ୍ୟର ପରିସମାପ୍ତି ଘଟିଛି। ତେବେ ରସକଲ୍ଲୋଳ କାବ୍ୟ ଏହି ଦୃଷ୍ଟିରୁ ଯଥାର୍ଥରେ ମିଳନାତ୍ମକ ହୋଇପାରିନି। ବିପ୍ରଲମ୍ଭ ଶୃଙ୍ଗାର ଏବଂ କରୁଣ ରସର ଉତ୍କର୍ଷ ଆନୟନ କବିଙ୍କର କାବ୍ୟିକ କୌଶଳର ବିଶିଷ୍ଟ ପରିଚୟ। ତେବେ ଏହା ଥିଲା ଆମର ରସକଲ୍ଲୋଳ ସମ୍ପର୍କରେ। ତେବେ ଏଠି ଆଉ ଗୋଟେ ଜିନିଷ ମନେ ରଖ, ଦୀନକୃଷ୍ଣ ମୁଁ ଯେମିତିକି କହିଲି ତୁମମାନଙ୍କୁ ଯେ ବହୁତ ଗୁଡ଼ାଏ ଦୀନକୃଷ୍ଣଙ୍କ ସମ୍ପର୍କରେ ଆମେ ଏ ସମୟରେ ଦେଖୁଥିଲେ, ତ ଜଗମୋହନ ଛାନ୍ଦର ସମ୍ପାଦନା କାଳରେ ଆତବଲମ୍ବନ ମହାନ୍ତି ଅନ୍ୟ ଜଣେ ଦୀନକୃଷ୍ଣଙ୍କ ସମ୍ପର୍କରେ ଲେଖିଛନ୍ତି। ତ ସିଏ ଲେଖିଛନ୍ତି, ସୁବର୍ଣ୍ଣରେଖା ନଦୀ ତଟବର୍ତ୍ତୀ ଜଳେଶ୍ୱର ଗ୍ରାମରେ ଅନ୍ୟ ଜଣେ ଦୀନକୃଷ୍ଣ ଥିଲେ। ତେବେ ତାଙ୍କର ରଚନା ମଧ୍ୟରେ ରହିଛି ରସବିନୋଦ, ଗୁଣସାଗର, ରସସମୁଦ୍ର, ସଂସାରବୋଧନ, ଅମୃତସାଗର, ମୁକ୍ତିସାଗର, କଳିଯୁଗ ଶାସ୍ତ୍ର, ପ୍ରସ୍ତାବସାଗର, ଧର୍ମସାଗର, ନାମରତ୍ନ ଗୀତା, ନରକାସୁରବଦ୍ଧ, ରୁକ୍ମଣବଦ୍ଧ, ବାଣାସୁର ଯୁଦ୍ଧ, ଜ୍ଞାନ ଚୂଡ଼ାମଣି, ସ୍ତ୍ରୀ ପୁରୁଷ ଲକ୍ଷଣ, ଭକ୍ତିସାଗର। ତେବେ ଏହି ସବୁ ରଚନା ହେଉଛି ଅନ୍ୟ ଜଣେ ଦୀନକୃଷ୍ଣ ଦାସଙ୍କର, ଏହା ଆତବଲ୍ଲଭ ମହାନ୍ତିଙ୍କର ମତ। ତେବେ ପୂର୍ବରୁ ଯେତିକି ଆମେ ବିଷୟ ଆଲୋଚନା କଲେ ବା ଯେତିକି ଲେଖା ସମ୍ପର୍କରେ ଆମେ ଆଲୋଚନା କଲେ ସେ ସବୁ ତାଙ୍କର ଗ୍ରନ୍ଥାବଳୀରୁ ସଂଗୃହୀତ, ସେଥିପାଇଁ ସେତିକିକୁ ତୁମମାନେ ତାଙ୍କର ଲେଖା ବୋଲି ମାନିକି ଚାଲିପାରିବ। ଅନ୍ୟ କିଛି ଯଦି ମାନେ ଅନ୍ୟ କେଉଁ ବହିରେ ଯଦି ତୁମମାନେ ସେଇ ଭିତରୁ ଆଉ କାହାର ଦୀନକୃଷ୍ଣଙ୍କ ଲେଖା ବୋଲି ପଢ଼ୁଛ, ତାହେଲେ କେହି କିଛି କନଫ୍ୟୁଜ୍ ହେବାର ଆବଶ୍ୟକତା ନାହିଁ। ଯାହା ମୁଁ ତୁମମାନଙ୍କୁ ଡାଟା ଦେଇଛି ସେ ଡାଟା ପୁରାପୁରି ଠିକ୍ ଅଛି। ତେବେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ବା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ। ଆଜିର ଆମର ଆଲୋଚନା ଏତିକି। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ, ଏବଂ ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।